ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗଠାରେ ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ଆଦିବାସୀ ସଂଘ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। ନବାନ୍ନ ଦିନ ପ୍ରଥମେ ନିଜ ପୂର୍ବପୁରୁଷମାନଙ୍କୁ ମନେ ପକାଇ ସମସ୍ତେ ଗୋଟିଏ ସ୍ଥାନରେ ବସି ନୂଆଖାଇ ଥିବା ଦେଖିବାକୁ ମିଳିଥିଲା ଓ ଏହାର କିଛିଦିନ ବ୍ୟବଧାନରେ ନୂଆଖାଇର ବନ୍ଧୁମେଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ନିରଞ୍ଜନ ବିଶି ସଚିବ, ମୁଖ୍ୟ ବକ୍ତା ସୁରେଶ କୁମାର ଭୋଇ, ସମ୍ମାନିତ ଅତିଥି ପରମାନନ୍ଦ ମାଝୀ, ଗୋଲାମୁଣ୍ଡା ବ୍ଲକ ସଭାପତି କବୀର ଚୟନୀ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ଅତିଥିମାନେ ନୂଆଖାଇ ଏକ ଶାନ୍ତି ସଦ୍ଭାବନା ଓ ଭାଇଚାରା ପର୍ବ ଭାବରେ ସାରା ବିଶ୍ୱକୁ ବାର୍ତ୍ତା ଦେଇଥାଏ ବୋଲି ମତ ପୋଷଣ ଦେଇଥିଲେ। ଏହି ନୂଆଖାଇର ଭେଟଘାଟ କାର୍ଯ୍ୟକ୍ରମରେ ମହାଲିଙ୍ଗ, ମକ୍ରାଗୁଡ଼ା, ଚପୁରିଆ, କୁଳିଆପଡ଼ା, ଲେତର, ସିନାପାଲି, କୋଦାଭଟା, ବୋଡ଼ି, ବଲାଙ୍ଗୀରର ଶତାଧିକ କନ୍ଧ ସମ୍ପ୍ରଦାୟର ଲୋକେ ଯୋଗଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ନୂଆଖାଇ ଭେଟଘାଟ ମଞ୍ଚରେ କଳାକାରମାନେ ପାରମ୍ପରିକ ନୃତ୍ୟ ସହିତ ଭଲ ନିଶାନରେ ମଞ୍ଚକୁ ଦୁଲକାଇ ଦର୍ଶକଙ୍କ ମନ ମୁଗ୍ଧିଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଜି ଆମର ଆଦିସ୍କନ୍ଧ ସମାଜର ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଥିଲା, ଏଥିରେ ଯେଉଁ ହଜାର ହଜାର ଆଦିବାସୀ ଜମା ହୋଇଥିଲେ କଲାହାଣ୍ଡି ଜିଲ୍ଲାର, ଆମେ ସେମାନଙ୍କୁ ସବୁ ସଚେତନ କଲୁ ଯେ ଓଡ଼ିଶା ସରକାରର ଯେଉଁ ଆଦିବାସୀମାନଙ୍କର ସଶକ୍ତିକରଣ ଲାଗି ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ମିଶନ ଏବଂ ଭିଜନ ଅଛି ଆଦିବାସୀମାନଙ୍କର ବିକାଶ ଲାଗି, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସାମାଜିକ ଉନ୍ନତି ବିକାଶ ଲାଗି, ସେମାନଙ୍କର ସାଂସ୍କୃତିକ ବିକାଶ ଲାଗି ଯାହା ସବୁ ଓଡ଼ିଶା ସରକାର ନୀତି ନିୟମ କରିଛନ୍, ସ୍କିମ୍ ପ୍ରୋଜେକ୍ଟ କରିଛନ୍, ସେ ବିଷୟରେ ଆମେ ସଚେତନ କଲୁ। ତାର୍ ସାଙ୍ଗେ ସାଙ୍ଗେ ଆଦିବାସୀମାନଙ୍କର ସାମୟିକ ବିକାଶ କେନ୍ତା କରି ହୋଇପାରବା, ଆହୁରି ସେ ଉଚ୍ଚଶିକ୍ଷା କ୍ଷେତ୍ରରେ, ସାମାଜିକ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏବଂ ଆଦିବାସୀମାନେ କେନ୍ତା ଦେଶର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ସେ ଉପରେ ଆମେ ପଦକ୍ଷେପ ନେମା। ଏବଂ ଆଦିବାସୀମାନଙ୍କର ବିକାଶ ଲାଗି ଜଣେ ସାଂସଦ ହିସାବରେ ଆପଣଙ୍କର କାଣା ବ୍ୟକ୍ତିଗତ ଭୂମିକା ରହିବ? ମୋର ଭୂମିକା ହେଲା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା ଆଦିବାସୀ ସଶକ୍ତିକରଣ ଲାଗି ଯୋଜନା ରହିଛି, ସେ ଯୋଜନା ଗୁଡ଼ାକୁ କାର୍ଯ୍ୟକାରୀ କରବାର ଅଛି, ଆଦିବାସୀ ଏମ୍ପାୱାରମେଣ୍ଟ ଅଛି, ସେଥିଲାଗି ମୁଇଁ ସବୁ ଆଦିବାସୀ ସ୍କୁଲ, କଲେଜ ଏବଂ ହସ୍ପିଟାଲ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ମୁଇଁ ରିଭ୍ୟୁ କରୁଛି, ମନିଟରିଂ ବି କରୁଛି ଯେ ଆଦିବାସୀ ଯାହା ସରକାର, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସବୁ ସ୍କିମ୍ ପ୍ରୋଜେକ୍ଟ କରିଛନ୍ ସେଇଟା ଆଦିବାସୀମାନଙ୍କର ପାଖେ ପହଞ୍ଚୁଛେ କି ନାହିଁ, ସେଇଟା ଅର୍ଥନୈତିକ ବ୍ୟବସ୍ଥା ହେଉ, ସାମାଜିକ ବ୍ୟବସ୍ଥାରେ ହେଉ, ସାଂସ୍କୃତିକ ହେଉ, ଶିକ୍ଷା ଦୀକ୍ଷାରେ ହେଉ, ସେଇଟା ପହଞ୍ଚୁଛେ କି ନାହିଁ ସେଇଟା ଆମେ କରୁଛେ। ଏବଂ ଆଦିବାସୀମାନଙ୍କର ଯାହା ସମ୍ବିଧାନ ପ୍ରଦତ୍ତ ଅଧିକାର ଅଛି ସେଇଟାକେ ହାସଲ କରିବାର ଲାଗି ଆମେ ଯାହା ଆଗରୁ ସଡ଼କରେ
ସମସ୍ୟା ଉପସ୍ଥାପନ କରୁଥିଲୁ, ଦାବି କରୁଥିଲୁ, ଲଢ଼େଇ କରୁଥିଲୁ, ଏବେ ସଂସଦରେ ସେଟା ଲଢ଼େଇ ହେବା ଏବଂ ଆଦିବାସୀମାନଙ୍କର ସମ୍ବିଧାନ ପ୍ରଦତ୍ତ ଅଧିକାର ହାସଲ ହେବାର ତକ ଲଢ଼େଇ ଜାରି ରହିବ। କଳାହାଣ୍ଡି ଜିଲ୍ଲା କୋଉ ସମାଜ ଆଜି ଯେନ୍ ମହାଲିଙ୍ଗଠାରେ ଆପଣଙ୍କର ଆଜି ସମ୍ବନ୍ଧ ସ୍ଥାନ ନଦୀ ପାଲକା ପ୍ରଗଣାର ଯେନ୍ ନୂଆଖାଇ ଭେଟିଘାଟ କାର୍ଯ୍ୟକ୍ରମ ଥିଲେ ଉଦ୍ଦେଶ୍ୟଟା କାଁ କେଁଥିର୍ ଲାଗି ନୂଆଖାଇ ଭେଟିଘାଟ ଏଇଟା ଗୋଟେ ଭାତୃଭାବ ନେଇକରି ଗୋଟେ ଭାଇଚାରାକେ ସଂଗଠିତ କରିବା ଲାଗି ଆଜି ନୂଆଖାଇ ଭେଟିଘାଟରେ ଆମେ ଏକଜୁଟ ହେଇଛୁ ସମସ୍ତେ ଆଉ ଆଜି ନିଷ୍ପତ୍ତି ନେଇଛୁ ଆମେ ଶିକ୍ଷାକେ ପ୍ରାଧାନ୍ୟ ଦେମୁ ଆଉ ନିଶାକେ ଦୂର କରମୁ। ଆଜି ସଭାରେ କେନ୍ କେନ୍ ଅତିଥିମାନେ ଯୋଗ ଦେଇଥିଲେ? ଆଜି ସଭାରେ ଆମର ରାଜ୍ୟସଭା ସାଂସଦ ମାନ୍ୟବର ନିରଞ୍ଜନ ବିଶ୍ୱ ଆସିଥିଲେ, ଆଉ ବରଗଡ଼ ଜିଲ୍ଲାରୁ ଆସିଥିଲେ ଜିଲ୍ଲା ସଭାପତି ତାଙ୍କ ଟିମ୍, ନୂଆପଡ଼ା ଜିଲ୍ଲାରୁ ଜିଲ୍ଲା ସଭାପତି ତାଙ୍କ ଟିମ୍ ଆସିଥିଲେ, ଆଉ କଳାହାଣ୍ଡି ଜିଲ୍ଲାରୁ ଅନେକ ପ୍ରାନ୍ତରୁ ସମସ୍ତେ ଆସିକରି ଉପସ୍ଥିତ ହୋଇଛନ୍। ଆଦିବାସୀମାନେ ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବେ ବି ପଛରେ ଅଛନ୍ତି, ବହୁତ ପଛରେ। ତାଙ୍କର ଆଗକେ ନେବା ଲାଗି ଆପଣଙ୍କର ଜିଲ୍ଲା ସଭାପତି ଭୂମିକା କ'ଣ ରହିବ, କ'ଣ ଚେଷ୍ଟା ଜାରି ରହିଛି? ଆମର ଚେଷ୍ଟା ଜାରି ରହିଛି ଜିଲ୍ଲା ସଭାପତିମାନଙ୍କର ଯେ ଆମେ ସରକାରଙ୍କ ସହିତ ଯୋଗସୂତ୍ର ରଖିକରି ଆଗାମୀ ଦିନରେ ଆଜି ବି ଦୁର୍ଗମ ଅଞ୍ଚଳରେ ରାସ୍ତା ନାହିଁ, ଘାଟ ନାହିଁ, ସ୍ୱାସ୍ଥ୍ୟର ଖଟିଆରେ ବୁଲିକି ରହୁଛନ୍, ଜିଲ୍ଲାରେ ବିକାଶ ବୋଲି କୁହାଯାଉଛେ କିନ୍ତୁ ବିକାଶ ଆଜି ପର୍ଯ୍ୟନ୍ତ ଆଖି ଦୃଶିଆ ନାହିଁ ହେବା, ଆଉ ସେଥିଲାଗି ସେ ବିକାଶକେ ଧ୍ୟାନ ଦେମୁ ଆମେ, ଆଉ ଧ୍ୟାନ ଦେବା ଲାଗି ସରକାରଙ୍କୁ ଲଢ଼େଇ କରିବାର ଆମର ଉଦ୍ୟମ ଅଛି। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।